ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଭଲ ତ ନିଶ୍ଚିନ୍ତ ଥିବେ, କାହିଁକିନା ସମସ୍ତେ ତ ଆଉ ମୋ ଭଳିଆ ନୁହଁ ଯେ ସକାଳୁ ମୋବାଇଲ ଖୋଲୁ ଖୋଲୁକା ତା ବିଷୟରେ ଲୋକମାନେ ଯେଉଁ ଶୋଧିଥିବେ, ଲୋକମାନେ ଯେଉଁ ସବୁ ଲେଖିଥିବେ ଖରାପ କଥା, ସେଇଭଳିଆ ତ ଆଉ ସମସ୍ତେ ନୁହଁ। ସମସ୍ତେ ସକାଳୁ ଉଠିଲେ ସେମାନଙ୍କର କିଛି ନା କିଛି କାମ ଥିବ, ଖୁସି ହେଉଥିବେ କି କାହା ସହିତ ଟାଇମ୍ ବାଣ୍ଟୁଥିବେ କି କ'ଣ କରୁଥିବେ। କିନ୍ତୁ ମୁଁ ସକାଳୁ ମୁଁ ଯେଉଁ ରିଲ୍ସ ଧର କାଲି ପକାଇଥାଏ, ସକାଳୁ ଉଠିଲେ ଟିକେ ଜଷ୍ଟ ଉଠିକି ମୋର ମୁଁ ଯାହା କାମ ଥାଏ, ଧର ଯେମିତିକି ମୁଁ ଫ୍ରେଶ୍ ହେବା, ଚା ବନେଇ ପିଇବା, ଘର ଦ୍ୱାର ଓଳେଇବା, ଏସବୁ କାମ ମୁଁ ସବୁ ସାରିକି ମୁଁ ଗୋଟେ କାମ କରେ। 5ରୁ 10 ମିନିଟ୍ ବସିକି ମୁଁ ମୋବାଇଲ୍ସ ଦେଖେ। ମୋବାଇଲ ଦେଖିକି ଭାବେ, ଦେଖିବା କାଲିର ଯେଉଁ ଭିଡ଼ିଓରେ କମେଣ୍ଟସ୍ ଅଛି। ମାନେ ଏମିତିକି ପର୍ଟିକୁଲାର ମୁଁ ବସିକି ଗୋଟେ ଗୋଟେ ପଢ଼େନି, କିନ୍ତୁ ସ୍କିପ୍ କରି କରି ଦେଖେ କେମିତି କିଏ କମେଣ୍ଟ ଦେଇଛନ୍ତି। କେଉଁ ଦିନ ଗୋଟେ ଗୋଟେ ଦିନ ଦେଖିବେ ପୁରା ବଢ଼ିଆ କମେଣ୍ଟ ମିଳିଥିବ, ମାନେ ଭଲ ପୁରା ସୁନ୍ଦର ସୁନ୍ଦର କମେଣ୍ଟ ମିଳିଥିବ। ଆଉ ଗୋଟେ ଗୋଟେ ଦିନ, ଯେଉଁ ଦିନ ମୁଁ ମୋ ସ୍ୱାମୀଙ୍କ ବିଷୟରେ ଧର ଭିଡ଼ିଓଟି ପକାଇ ଦେଇଛି, ସେଇଦିନ ମାନେ ଏତେ ସାରା କଦର୍ଯ୍ୟ ୱାର୍ଡ଼ରେ ମୋତେ କମେଣ୍ଟ କରିବେ। ମାନେ ସେଗୁଡ଼ାକ ଆପଣମାନଙ୍କୁ ମୁଁ, ଯେତିକି ଜଣ ମୋତେ ଭଲ ପାଉଛନ୍ତି, ସେମାନେ ବି ତ ଦେଖିପାରୁଥିବେ ମୋ ଭିଡ଼ିଓରେ ଯେ ମୋତେ କେମିତିଆ ଗାଳି କରୁଛନ୍ତି। ଆଉ ତାପରେ ବି ମୁଁ ସେଇଟାକୁ ମୁହଁରେ ବି ମୁଁ ଭାଷା କହି ହିଁ ପାରିବିନି, ଏତେ କଦର୍ଯ୍ୟ ଭାଷା। ମୁଁ ଗୋଟେ କଥା କହୁଛି ଯେ ଆପଣମାନେ ଯେତିକି ଜଣ ମୋତେ ଖରାପ କମେଣ୍ଟ ଦେଉଛନ୍ତି, ସେଇମାନଙ୍କ ପାଇଁ ଏ ପଦୁଟା, ଆଉ ଭଲ ଲୋକଙ୍କ ପାଇଁ ନୁହଁ। ଖରାପ ଖରାପ କମେଣ୍ଟ ଯେଉଁମାନେ ଦେଉଛନ୍ତି, ସେଇମାନଙ୍କ ପାଇଁ। ଆପଣମାନଙ୍କୁ ମିଳୁଛି କ'ଣ ମୋତେ ଗାଳି ଦେଇକିରି? ମୋ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଯାଉଛି, ଆପଣମାନେ ଦେଖୁଛନ୍ତି, ମୋତେ ଜଜ୍ ମଧ୍ୟ କରୁଛନ୍ତି ଯେ ମୁଁ ଭଲ କି ଖରାପ କି କ'ଣ, ମୋତେ ଜଜ୍ ବି କରୁଛନ୍ତି। କିନ୍ତୁ ସେଇ ଭାଷାଟା ମୋତେ କ'ଣ ଅଲଗା ୱାର୍ଡ଼ରେ କହିପାରୁନାହାନ୍ତି? ମାନେ ପୁରା ହାର୍ଡ଼ ୱାର୍ଡ଼ ଲଗେଇ ଦେଉଛନ୍ତି। ଆପଣମାନେ ଜାଣିଛନ୍ତି, ମୋ ସାଥିରେ କେହି ନାହାନ୍ତି। ନା ମୋ ପରିବାର ଲୋକ ଅଛନ୍ତି, ନା ମୋ ସ୍ୱାମୀ ଅଛନ୍ତି, ନା ମୋ ଉପରେ କିଏ ଜଣେ କଥା କହିଲା ଭଳିଆ ଅଛନ୍ତି। କେହି ନାହାନ୍ତି। ସମସ୍ତେ ଯେଝା ରାସ୍ତା ଯିଏ ଦେଖୁଛନ୍ତି। ଆପଣମାନେ କ'ଣ ଭାବୁଛନ୍ତି? ମୋର ପରିବାର ନାହାନ୍ତି? ମୋର ଭାଇ ଭାଉଜ ନାହାନ୍ତି? ମୋର ବଡ଼ବାପା ଘର ନାହାନ୍ତି? ମୋର ଦାଦା ଘର ନାହାନ୍ତି? ନା ମୋ ପିଇସା ଘର ନାହାନ୍ତି? ନା ମୋ ପିଇସି ଘର ନାହାନ୍ତି? ନା ମୋ ମାମୁଁ ଘର ନାହାନ୍ତି? ନା କିଏ ନାହାନ୍ତି? ମୋର ସମସ୍ତେ ଅଛନ୍ତି, କିନ୍ତୁ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଯେମିତିକି ମୋର କାମ ଯେ ମୁଁ ଭିଡ଼ିଓ ବନଉଛି, ସେଇ ଭିଡ଼ିଓ ବନେଇକିରି ଯେଉଁ 2 ପଇସା ଇନକମ୍ ମିଳୁଛି, ମୁଁ ସେଥିରେ ଖାଉଛି କି ମୋ ପିଲାକୁ ଭଲରେ ରଖୁଛି କି କ'ଣ, ଯାହା ବି ହେଉ। କିନ୍ତୁ ଆଉ ଧର କାହାର କ'ଣ କାମ, ଧର ମୋ ମାମୁଁ ଝର ଚାକିରି କରୁଛନ୍ତି ତ ସିଏ ତାଙ୍କ ଚାକିରିରେ ବ୍ୟସ୍ତ। ମୋ ଭାଇ କାମ କରୁଛି ତ କାମ କରିବାରେ ବ୍ୟସ୍ତ। ତାପରେ ଆମର ସବୁ ଯେତେ ବନ୍ଧୁବାନ୍ଧବ, ଯିଏ ଯାହା କାମରେ ବ୍ୟସ୍ତ। ତ ପର୍ଟିକୁଲାର ସେମାନେ କିନ୍ତୁ ପର୍ଟିକୁଲାର ଫେସବୁକ୍ ଅନ୍ କରି ଦେଖୁନାହାନ୍ତି ଯେ ମାନେ କିଏ କ'ଣ କରୁଛି ବୋଲି। ମୁଁ ସମସ୍ତଙ୍କୁ, ଆମ ପରିବାର ସମସ୍ତଙ୍କୁ କହିଛି ଯେ ମୋ ଭିଡ଼ିଓ ଦେଖ, କିନ୍ତୁ ମୋ କମେଣ୍ଟ ବକ୍ସ କେବେ ବି ଦେଖିବନି, କାହିଁକିନା ମୋତେ ଲୋକମାନେ ଗାଳି କରୁଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ କହିଦେଇଛି। ତ ଆଉ ଗାଳିଟା କାହା ପାଇଁ ଆପଣମାନେ ଦେଉଛନ୍ତି? ମୁଁ ତ ମୋ ପରିବାର ଲୋକଙ୍କୁ କହିଦେଇଛି ଯେ ତୁମେ ମୋ କମେଣ୍ଟ ବକ୍ସ ପଢ଼ନି। ତାହେଲେ ଗାଳିଟା କାହାକୁ କରୁଛନ୍ତି? ମୋତେ। ଆଉ ଗୋଟେ କଥାଟେ ଆପଣମାନେ ଜାଣିବା ଦରକାର ଯେ ତାକୁ ଆମେ ଖରାପ କମେଣ୍ଟ କଲୁ, ମାନେ ଦରକାର ଠାରୁ ଅଧିକା ଖରାପ କମେଣ୍ଟ କଲୁ, କିନ୍ତୁ ସିଏ ସୁଧୁରୁନି, ସେ ତା କାମ କରିଚାଲିଛି। ଭାବିବା ଦରକାର, ସେ ତା କାମ କରୁଛି ତ ଆମକୁ ଯଦି ପସନ୍ଦ ହେଉଛି, ଆମେ ଗୋଟେ ଲାଇକ୍ କରିବା କି ତାକୁ ଫଲୋ କରିବା କି ତା ଭିଡ଼ିଓଟି ଯଦି ବେଶୀ ଭଲ ଲାଗୁଛି, ତାହେଲେ ସେୟାର କରିବା। ଆଉ ଯଦି ବି ତା ଭିଡ଼ିଓ ବିଲକୁଲ ଭଲ ଲାଗୁନି, ସେ ସକାଳୁ ଉଠିଲେ ବି ତାରି ଭିଡ଼ିଓ, ରାତିରେ ବି ତା ଭିଡ଼ିଓ, ମାନେ 4ଟା ବେଳେ ତା ଭିଡ଼ିଓ, ସବୁବେଳେ ତାରି ଭିଡ଼ିଓ ହିଁ ଆସୁଛି, ତାହେଲେ ଗୋଟେ କାମ କରନ୍ତୁ, ମୋ ଭିଡ଼ିଓ ବିଲକୁଲ ବି ଦେଖିବେନି, କାଟିଦେବେ। ଆପଣଙ୍କର ସ୍କ୍ରିନ୍ ଉପରେ ଆଉ ଯାହାର ବି ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ବି ମୋ ସାଥ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ସେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ, ଯଦି ବି ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି, ଯଦି ବି ମୁଁ ଛୋଟ ମାଇଣ୍ଡରେ କିଛିଟା ବି ଭୁଲ କରିଦେଇଛି ଜୀବନରେ, ଆଉ ସେମିତି ଭୁଲ କରିକି କେଉଁ ଝିଅ ନ ପସ୍ତାନ୍ତୁ ବୋଲି ମୁଁ ଏଇଟା ସୋସିଆଲ ମିଡ଼ିଆ ସମସ୍ତଙ୍କ ସହିତ ବି ସେୟାର କରିଦେଲି ଯେ ମୁଁ ଜାଣିନଥିଲି, ଗୋଟେ ସହରର ପୁଅକୁ ଭଲ ପାଇକିରି ବାହା ହେଲି, ସେ ପିଲା ମୋ ହାତ ଅଧା ରାସ୍ତାରେ ଛାଡ଼ିଦେଲା। ସେ ନେକ୍ସଟ ଟାଇମ୍ ପାଇଁ ବୁଝିଲାନି ଯେ ମୁଁ କେମିତି ଅଛି କି ମୋ ପେଟରେ ବଢ଼ୁଥିବା ସନ୍ତାନଟି କେମିତି ଅଛି। ତାପରେ 6 ମାସରେ, ବର୍ଷକରେ 2 ବର୍ଷରେ ଯଦି ଆମେ ତାର ମୋର କେବେ ବି ଫୋନ୍ରେ କଥାବାର୍ତ୍ତା ହଉ ବି, କେବଳ ଗାଳି ଗୁଲଜ। କେବେ ବି ସିଏ ଆକ୍ସେପ୍ଟ କଲାନି ଯେ ମୁଁ ତାର କିଛି ଥିଲି ଆଗରୁ, ମୁଁ ତା ସ୍ତ୍ରୀ ଥିଲି ବୋଲି କି ତା ପିଲା ଥିଲା ବୋଲି। ଏ ସିଏ କିଛି ବି ଆକ୍ସେପ୍ଟ କରୁନି। ସେ ତା ଲାଇଫକୁ ନେଇକି ବହୁତ ଖୁସିରେ ଅଛି। ତ ସେଇଠି ମୁଁ ଗୋଟେ ଝିଅ, ମୁଁ କେମିତି ସହିପାରିବି? ମୋ ପୁଅ କେମିତି ରହିବ? ମୁଁ କେମିତି ରହିବି? ମୋତେ ଦୁନିଆରେ କ'ଣ କହୁଛନ୍ତି? ମୁଁ ଯେଉଁଠି ଗୋଟେ ଠିଆ ହେବି, ସେଇଠି ମୋ ସପୋର୍ଟିଭ୍ କିଏ ଅଛି? କେହି ନାହାନ୍ତି ନା। କେବଳ ମୁଁ ନିଜେ ନିଜେ ଜଣେ ଗୋଟେ ଲେଡ଼ିଜ୍, ଗୋଟେ ଛୁଆକୁ ପାଳିବା କ'ଣ ସହଜ କଥା? ଆପଣମାନେ ବି କାହାର ବାପା ହେଇଛନ୍ତି, ଆପଣମାନେ ବି କାହାର ଭାଇ ହେଇଛନ୍ତି, ଆପଣମାନେ ବି କାହାର ସ୍ୱାମୀ ହେଇଛନ୍ତି, ତ ବୁଝନ୍ତୁ ଟିକେ ଜଣଙ୍କ କଥାକୁ। ଏ ସହଜ କଥା କି? ଆପଣମାନଙ୍କର ଝିଅ, ବୋହୂ କି ଆପଣମାନଙ୍କର ସ୍ତ୍ରୀ ଯଦି ରାତିରେ ଏକୁଟିଆ ମାର୍କେଟ ଯାଉଛି, ଆପଣମାନେ ଛାଡ଼ୁଛନ୍ତି କି? ଛାଡ଼ୁନାହାନ୍ତି ନା। ତାଙ୍କ ସହିତ ଆପଣ ହିଁ ଯାଉଛନ୍ତି। କାହିଁକି ନା କାଳେ ରାସ୍ତାରେ କିଏ କ'ଣ କହିଦେବ, କିଏ ରାସ୍ତାରେ କ'ଣ ଖରାପ କରିବ, ସେଥିପାଇଁ ଆପଣମାନେ ତାଙ୍କୁ ଜଗିକି ଯାଉଛନ୍ତି। କିନ୍ତୁ ମୁଁ ଏକା, ମୁଁ ରାସ୍ତାରେ ଏକୁଟିଆ ଯାଉଛି, ମୋତେ କେତେ ଲୋକ କେତେ କଥା କହୁଥିବେ। ସେମିତି ନାହିଁ ଯେ ମୋତେ କେହି କିଛି କହୁନଥିବେ ବୋଲି। ବହୁତ କଥା ଶୁଣିବାକୁ ମୋତେ ପଡ଼ିଛି। ଏତେ ସହିଲା ପରେ ଭାବିଲି, ଛାଡ଼, ମୋ ଭାଗ୍ୟରେ ତ ଯିଏ ଥିଲା ମୋତେ ଇଜ୍ଜତ ଦେବାର, ମୋତେ ସମ୍ମାନ କରିବାର, ମୋତେ ସେଫ୍ଟିରେ ରଖିବାର, ସିଏ ତ ମୋ ଭାଗ୍ୟରେ ନାହିଁ। ତ ମୁଁ ଆଉ କାହା କଥା ଏଠି ଶୁଣିବି? ମୋତେ କିଏ କହିଲେ ଖରାପ ଲାଗିବ? ସେଇଠୁ ମୁଁ ଷ୍ଟାର୍ଟ କଲି ମୋର ଭିଡ଼ିଓ ବନେଇବା। ମେନ୍ ପଏଣ୍ଟ ଉପରକୁ ଯାଉଛି ମୁଁ। ଏ ଭିଡ଼ିଓଟି ବହୁତ ଲଙ୍ଗ୍ ହେବ, ଦୟାକରି ଟିକେ ଶୁଣିବେ ମନ ଧ୍ୟାନ ଦେଇକି। ସେଇଠୁ ମୋର ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ତାପରେ ମୋ ଷ୍ଟୋରି ମୁଁ ଆସ୍ତେ ଆସ୍ତେ କହିଲି। ମୋର ସାହସ ହେଲା ଯେ ନା, ମୋ କଥାକୁ ସମସ୍ତେ ଶୁଣନ୍ତୁ ଯେ ଜୀବନରେ କେବେ ଯଦି କେଉଁଠି କମ୍ପାନୀରେ କାମ କରୁଛନ୍ତି କି କେବେ କେଉଁଠି ଯଦି ବି ଚାକିରି ବି କରୁଛନ୍ତି ନା, କେବେ ବି ଭଲ ପାଆନ୍ତୁନି, ଦେଖିକି ଭଲ ପାଆନ୍ତୁ। ଦୁଇ ଜଣଙ୍କ ପରିବାରକୁ ଆଗ ମନାନ୍ତୁ, ତାପରେ ସେ ପୁଅ କି ସେ ଝିଅକୁ ମନାନ୍ତୁ। ଫାଷ୍ଟ କେବେ ବି ଝିଅ ପୁଅ ମନେଇବା ଦରକାର ନାହିଁ। କାହିଁକି ନା ଏଠି କେହି ବି କାହାର ନୁହନ୍ତି। କେତେବେଳେ କିଏ ରଙ୍ଗ ବଦଳେଇ ଦେବ, କେହି ବି କହିପାରିବେନି। ସେଇ ପିଲା ଦିନେ, ମୋ ସ୍ୱାମୀଙ୍କ କଥା ମୁଁ କହୁଛି, ସେଇ ପିଲା ଦିନେ ମୋତେ ଖୁଆଇ ନ ଦେଉଥିଲେ ଖାଉନଥିଲା। ମୋ ମୁଣ୍ଡରେ ତେଲ ମାରିକି ମୁଣ୍ଡ କୁଣ୍ଡେଇ ଦେବେ, ନଖ କାଟିଦେବେ, ନେଲ୍ ପାଲିସ୍ ଲଗେଇଦେବେ। ସବୁବେଳେ ମୁଁ କେମିତି ଭଲରେ ରହିବି, ସେଇ ଚିନ୍ତା କରିବେ। ମୋତେ ମାନେ କହିଲି ମାନେ ଏମିତି, ହଁ, ମୁଁ ମାନୁଛି ତାଙ୍କ ପାଖରେ ପଇସା ନଥିଲା କି ସେ ମୋତେ ମାନେ ବହୁତ ସାରା ଟଙ୍କା କି ସୁନା କିଛି ଦେଇନଥିଲେ। କିନ୍ତୁ ଯେତିକି ବି ଭଲ ପାଇବା ଦେଇଛନ୍ତି ନା, ସେ ଭଲ ପାଇବା ସାରା ଜୀବନ କେହି ବି କେବେ କୌଣସି ସ୍ତ୍ରୀ ବି ଭୁଲି ପାରିବନି କି ମୁଁ ବି ଭୁଲି ପାରୁନି ଆଜି ଯାଏ। ତ କିନ୍ତୁ ଗୋଟେ କଥା, ଆମ ଦୁଇ ଜଣଙ୍କ ମଝିରେ ଯଦି ଯେ ପଶିଲା, ସିଏ ବି ଯଦି ଜାଣିଥାନ୍ତା ଆମେ ଦୁଇ ଜଣ ଏମିତି ହେଇଛୁ ବୋଲି, ତ ସିଏ ବି ତା ସାଇଟ୍ ହେଇଯାଇଥିଲେ ମୋ ସ୍ୱାମୀ ଅଟୋମେଟିକ୍ ମୋର ହେଇଥାନ୍ତେ। କିନ୍ତୁ ତା ମନରେ ଗୋଟେ ଗର୍ବ ଭାବ ଆସିଲା ଯେ ମୁଁ ଡଲି ଠାରୁ ସୁନ୍ଦର, ମୁଁ ଚାହିଁବି ଯଦି ମାନେ ମୋ ସ୍ୱାମୀ ମାନେ ତାଙ୍କୁ ମୁଁ ମୋ ପାଖକୁ ନେଇଯିବି। ସେ ଏଇଆ ଭାବିଲା। ଆଉ ଗୋଟେ କଥା, ତାଙ୍କ ଦୁଇ ଜଣଙ୍କ କାଷ୍ଟ ସେମ୍, ଆମ କାଷ୍ଟ ଅଲଗା ଥିଲା। ବୁଝିପାରିଲେ? ଆଉ ଗୋଟେ ନାରୀ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଲଗେଇ ଯେତେବେଳେ ରାସ୍ତାରେ ଏକୁଟିଆ ଚାଲିବ, ତାକୁ କେତେ ପ୍ରକାର କଥା ଶୁଣିବାକୁ ପଡ଼େ, ସେଇଟା ମୋରି ଭଳିଆ ଯେତକ ନାରୀ ଅଛନ୍ତି ଓଡ଼ିଶାରେ, ଓଡ଼ିଶା କ'ଣ ଟୋଟାଲି ଭାରତରେ, ସେଇମାନେ ହିଁ ବୁଝିପାରିବେ। ତା ଛଡ଼ା ଆଉ କୌଣସି ଲୋକ ହିଁ ବୁଝିପାରିବେନି ଯେ ସେମାନଙ୍କର କେତେ ସମ୍ମାନ ମିଳେ। ସେ ଚାହେଁ ପୁରା ଠିକ୍ ରାସ୍ତାରେ ଚାଲନ୍ତୁ ନା କାହିଁକି, ଲୋକ ତାଙ୍କ ପଛପଟେ କହିବା କଥା ହିଁ କହିବେ। ଯଦି ସିଏ ଗୋଟେ କେଉଁଠି ବସିଗଲା, ହେଇ ତାର କିଛି ନାହିଁ ମ, ହେଇ ଦେଖୁନୁ ସେଠି ବସିଛି। ସେ ହସିଲା, ହେ ସିଏ ତାର କ'ଣ ଅଛି, ତାର କେହି ନାହାନ୍ତି, ସ୍ୱାମୀ ନାହିଁ, କିଛି ନାହିଁ, ସିଏ ସେମିତି ହଏ। ରାସ୍ତାଘାଟକୁ ଯଦି ଗଲା, ଖରାପ। ବଜାରକୁ ଗଲା, ଖରାପ। ନିଜ ଛୁଆକୁ ଯଦି ମେଡ଼ିକାଲ ନେଇକି ଗଲା କାହା ସହିତ, ଖରାପ। ନିଜ ଛୁଆର ଆଡ଼ମିସନ୍ କରିବାକୁ ଯଦି ଯିବ ସ୍କୁଲକୁ ବି, ସିଏ ଖରାପ। ଏମିତି ତାକୁ କେଉଁଠି ବି ସମ୍ମାନ ମିଳେନି। ମୁଁ ଏମିତି କହୁଛି, ମୁଁ ଏମିତି ଗ୍ୟାରେଣ୍ଟି ଦେଇ ବି କହୁଛି। ଆହୁରି କେତେ ଜଣ ଏଇ ମାନେ ଏଇ ଭିଡ଼ିଓରେ କେତେ ଭଦ୍ର ଲୋକ ଆସିକି ମୋତେ କହିବେ, ସମସ୍ତେ ତୋ ଭଳିଆ ନୁହନ୍ତି। କିନ୍ତୁ ମୋ ମୋ ପାଇଁକା ସେଇଟା କହୁଛନ୍ତି। କିନ୍ତୁ ଯେଉଁ ଲୋକ ପାଇଁ, ମାନେ ଯେଉଁ ଲୋକକୁ ଦେଖୁଥିବେ, ତା ପଛଆଡ଼େ ନିହାତି ଏ କଥା କହୁଥିବେ। ମୁଁ ନିଜେ ଜାଣିଛି, ମୁଁ ନିଜେ ସେଇଟା ଅନୁଭବୀ। ତ ସେଇଥିପାଇଁ କହୁଛି ଯେ ମୋତେ ଖରାପ କମେଣ୍ଟ କରିକି ମିଳୁଛି କ'ଣ? ଆପଣମାନଙ୍କୁ କିଛି ମିଳୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଟିକେ ଦେଖନ୍ତୁ, ମୋତେ ସପୋର୍ଟରେ ସପୋର୍ଟ କରନ୍ତୁ ଯେ ମୁଁ ଗୋଟେ ଗୋଟେ ଭଉଣୀ ଆପଣଙ୍କର ହେବି କି କ'ଣ, ମୁଁ କେମିତି ଖୁସିରେ ଟିକେ ରୁହେ। ଆଉ ଆଗରୁ ବି ମୁଁ ବହୁତ ଜାଗାରେ କାମ କରିଛି, କମ୍ପାନୀମାନଙ୍କରେ କାମ କରିଛି। ଏତେ ଏତେ ବର୍ଷ କାମ କଲା ପରେ ବି ମୋ ଦେହ ଖରାପ ହେଇଗଲା। ମୋର ଥାଇରଏଡ଼୍, ତାପରେ ମୋର ତନସିଲ୍ ବି ଏଇଠୁ ସବୁ ଏଗୁଡ଼ାକ ସବୁ ପୁରା ତନସିଲ୍, ଏତେ ଜୋରରେ ଦରଜ ଆଉ ଏ ଗଳା ପୁରା ଜାମ୍ ହେଇଯାଏ ଯେ ମୁଁ ଖାଦ୍ୟ ବି ଖାଇପାରେନି। ତ ଏତେ ସବୁ କଷ୍ଟ କଲା ପରେ ଓଡ଼ିଶା ସାରା ଲୋକ ଭିଡ଼ିଓ ବନାଉଛନ୍ତି, ତ ସେଥିପାଇଁ ମୁଁ ବି ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ଭିଡ଼ିଓ ବନେଇବାରେ ଯଦି 2 ପଇସା ରୋଜଗାର କଲି, ମୁଁ ଚାହିଁଲି ଆଗକୁ ମୁଁ କିଛି ଭିଡ଼ିଓ ବନେଇବି, ଯେଉଁଥିରେ କି ମୁଁ ମୋର ନିଜର କିଛିଟା ଭଲ ମନ୍ଦ ତିଆରି କରିପାରୁଥିବି କି ମୋ ମୋ ପୁଅ ଟିକେ ମଣିଷ ହେବା ଯାଏ। ମୋ ପୁଅ ବଡ଼ ହେଇଗଲା ପରେ ମୋ ପୁଅର ଚିନ୍ତାଧାରା କ'ଣ ହେବ, ସେତେବେଳେ ମୁଁ ଆଉ ଭିଡ଼ିଓ କରିବି କି ନାହିଁ ବି ମୁଁ ଜାଣିନି। ଗୋଟେ କଥା କହୁଛି, ମୁଁ ଜାଣିଛି କି ପିଲା ବଡ଼ ହେଲା ପରେ ତାର ଡିସିସନ୍ କ'ଣ ହେବ, କ'ଣ ନାହିଁ, ମୁଁ ତ ଜାଣିନି ନା। କିନ୍ତୁ ମୁଁ ମୋର ଭିଡ଼ିଓ ବନାଉଛି ତାକୁ ହିଁ ମଣିଷ କରିବା ପାଇଁ। ମୋ ପାଖରେ ଯଦି କେହି ସପୋର୍ଟ ନାହାନ୍ତି, ଆପଣମାନେ ଯଦି ମୋ ସପୋର୍ଟରେ ରହିଛନ୍ତି ବୋଲି ମୁଁ ଯଦି କିଛି ଆଗକୁ ଯାଇପାରୁଛି, ମୁଁ ଆପଣମାନଙ୍କର ଦୋଷ କ'ଣ କରୁଛି? ଯିଏ ଦୋଷ କରିଛି, ଯିଏ ଭୁଲ କରିଛି, ତା ପାଇଁ ପଦୁଟେ ଲେଖୁନାହାନ୍ତି। କିନ୍ତୁ ଯିଏ ଯିଏ ଭୁଲଟା ସହିଛି, ଯିଏ ସବୁବେଳ ପାଇଁ କଷ୍ଟ ଦୁଃଖ ସହିକିରି ଏତେ ବାଟକୁ ଆସିଛି, ଆପଣମାନେ ତାକୁ ହିଁ ଗାଳି କରୁଛନ୍ତି। ମୁଁ କିଛି ବୁଝିପାରୁନି, ମାନେ ସମାଜରେ କାହିଁକି ଏମିତି ହେଉଛି? ଲୋକମାନଙ୍କର ଚିନ୍ତାଧାରା କ'ଣ ପାଇଁ ଏମିତି ହେଉଛି? ବହୁତ କଷ୍ଟ ହେଉଛି ଆଜ୍ଞା। ମୋର ବି ପରିବାର ଅଛନ୍ତି। ମୋତେ ଯେତେବେଳେ କହୁଛନ୍ତି, "ହେ, ତୋ ଭିଡ଼ିଓରେ କ'ଣ ଆସି ଏମିତି ଖରାପ କମେଣ୍ଟ ଦେଉଛନ୍ତି?" ସେ କଥା ଶୁଣିକି ମୋତେ ବହୁତ କଷ୍ଟ ହେଉଛି। କିନ୍ତୁ ମୁଁ ସେମାନଙ୍କୁ ହସି ହସି କହିଦେଉଛି, ଛାଡ଼ନ୍ତୁ ନା, ସେ ଲେଖନ୍ତୁ। ତାଙ୍କର ଇଚ୍ଛା ସେ ଲେଖିବେ, ମୋ ଇଚ୍ଛା ମୁଁ ଶୁଣିବି। ମୁଁ ଯେତେବେଳେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛି, ମୋତେ ସହିବାକୁ ହିଁ ପଡ଼ିବ। ତ ମୁଁ ଏଇ କଥା କହିକି ତାଙ୍କୁ ବୁଝେଇ ଦେଉଛି। କିନ୍ତୁ ସତ କୁହନ୍ତୁ ତ, କାହାକୁ ଗୋଟେ କ'ଣ ସାମାନ୍ୟ କଥାରେ ଚିହ୍ନା ନାହିଁ, ଜଣା ନାହିଁ, ତାଙ୍କୁ ଆସି ଗାଳି କରିବାଟା କ'ଣ ଠିକ୍? କୁହନ୍ତୁ, ଆପଣମାନେ ହିଁ କୁହନ୍ତୁ। ମୁଁ ବିଶ୍ୱାସ କରନ୍ତୁ, ମୁଁ ରାଗିକି କହିଲେ ବି ଆପଣମାନେ ସୁଧୁରୁ ନାହାନ୍ତି, ମୁଁ ଭଲରେ କହିଲେ ବି ସୁଧୁରୁ ନାହାନ୍ତି। ମୁଁ ଆପଣମାନଙ୍କର କ'ଣ କରିଛି? ଆରେ, ମୁଁ ମୋ ଛୁଆ ପାଇଁକା ଭିଡ଼ିଓ ବନାଉଛି। ମୋ ଛୁଆ ପାଇଁକା, କାଳେ ଯଦି ଏ ଭିଡ଼ିଓ ଦେଖିକି ତା ବାପାକୁ ଟିକେ ଲାଜ ସରମ କି ଟିକେ ଦୟା ହିଁ ଆସିବ, ସିଏ ହେଲେ ଫେରିବ। ତାର ତ ଏସବୁ ଚିନ୍ତା ନାହିଁ, କିନ୍ତୁ ଆପଣମାନେ ମୋତେ ଢେର ସାରା ଗାଳି ଦେଉଛନ୍ତି। ହଉ, ସେଇ ଗାଳି ଦିଅନ୍ତୁ କି ମୋତେ ଅପମାନ ଦିଅନ୍ତୁ, ତାକୁ ମୁଁ ପୁରସ୍କାର ଭାବି ଗ୍ରହଣ କରୁଛି। କିନ୍ତୁ ଦୟାକରି ଟିକେ ଭାଷା ଲେଖିବା କମ୍ କରନ୍ତୁ। ଆଉ ଯାହା ଯାହା ବି ଲେଖୁଛନ୍ତି ଲେଖନ୍ତୁ, ଭାଷା ଲେଖିବା ଟିକେ କମ୍ କରନ୍ତୁ। ଏତିକି ମୋର ସାନ ଭଉଣୀ ବୋଲି ଅନୁରୋଧ ଅଛି। ଆପଣମାନେ ଯଦି ଚାହିଁବେ ଅନୁରୋଧଟି ରଖିବେ, ନହେଲେ ନାହିଁ, ମୋର ଆଉ କିଛି କହିବାର ନାହିଁ। କିନ୍ତୁ ମୁଁ ଭିଡ଼ିଓ ବନେଇବା ଛାଡ଼ିବିନି, ମୁଁ ସତ କହୁଛି। ମୋତେ ଯେତେ ରାଗିକି ଗାଳି କରନ୍ତୁ କି ଯେତେ ମୋତେ ଖରାପ ଭାଷା ଲେଖନ୍ତୁ, ଯାହା କରନ୍ତୁ, କିନ୍ତୁ ମୁଁ ଭିଡ଼ିଓ ବନେଇବା ଛାଡ଼ିବି ନାହିଁ। କାହିଁକିନା ଭିଡ଼ିଓ ପାଇଁ ହିଁ ମୁଁ ଟିକେ ଶାନ୍ତିରେ ବଞ୍ଚୁଛି, ଟିକେ ସୁଖରେ ବଞ୍ଚୁଛି। ନହେଲେ ମୁଁ ବଞ୍ଚି ପାରନ୍ତିନି। ମୋତେ ବହୁତ କଷ୍ଟ ହେଉଛି। ମୋ ଜୀବନ ସାରା ମୁଁ ବହୁତ କଷ୍ଟ କଲିଣି। ଦୟାକରି ଟିକେ ଖରାପ କମେଣ୍ଟ ବନ୍ଦ କରନ୍ତୁ, ଏତିକି ମୋର ଆପଣମାନଙ୍କ ପାଖରେ ଅନୁରୋଧ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଇକ୍ କରିବା ଦରକାର ନାହିଁ, ଗୋଟିଏ ଗୋଟିଏ ସୁନ୍ଦର କମେଣ୍ଟ କରନ୍ତୁ। ସେତିକିରେ ମୁଁ ଆପଣଙ୍କୁ ମୋ ଭାଇ, ମୋ ବାପା, ମୋ ପରିବାର ଲୋକ ବୋଲି, ମୋ ମୋର ଅତିରୁ ଅତି ନିଜର ବୋଲି ମୁଁ ଆପଣମାନଙ୍କୁ ଭାବିବି। ସବୁବେଳ ପାଇଁ ଆପଣମାନଙ୍କ ପାଖରେ ଚିର ଋଣୀ ହେଇକି ରହିବି। ତ ଗୋଟେ କାମ କରନ୍ତୁ, ଏଇ ଭିଡ଼ିଓରେ ମୋତେ ଲାଇକ୍ ଦରକାର ନାହିଁ, ମୋତେ କିଛି ବି ଦରକାର ନାହିଁ। ଗୋଟିଏ ଗୋଟିଏ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ ଯେ ମୁଁ ବୁଝିଯିବି ନା, ସତରେ ମୋ ପାଇଁ ଭାଇମାନେ ଅଛନ୍ତି। ରହୁଛି ଆଜ୍ଞା, ନମସ୍କାର।